ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସଠିକ ନିରୀକ୍ଷଣ ପାଇଁ ନିର୍ମାଣର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଜାଣିବା ଉଚିତ। ଚାଲନ୍ତୁ ଜାଣିବା କନଷ୍ଟ୍ରକ୍ସନର କେତେକ ପଦକ୍ଷେପ। ଘରର ପ୍ଲାନ୍ ପ୍ରସ୍ତୁତ କରିବା ପୂର୍ବରୁ ସର୍ବପ୍ରଥମେ ସରକାରୀ କାର୍ଯ୍ୟାଳୟରୁ ସଠିକ ପ୍ଲଟ୍ ମାର୍କିଂ ନିଅନ୍ତୁ ଏବଂ ସର୍ଭେୟରଙ୍କ ଦ୍ୱାରା ପ୍ଲଟ୍ର ସର୍ଭେ କରାଇ ନିଅନ୍ତୁ। ପ୍ରଥମେ ସମ୍ପୂର୍ଣ୍ଣ ପ୍ଲଟ୍ର ସଫାଇ କରାଇ ନିଅନ୍ତୁ ଏବଂ ସ୍ଥପତିଙ୍କ ଠାରୁ ଲେଆଉଟ୍ ମାର୍କିଂ କରାଇ ନିଅନ୍ତୁ। ଆଉ ଏହାପରେ ଖନନ କାମ ଆରମ୍ଭ କରନ୍ତୁ। ଖନନ ହେବା ପରେ କଂକ୍ରିଟ ଫାଉଣ୍ଡେସନ କାମ ଆରମ୍ଭ କରନ୍ତୁ ଏବଂ ଏହାପରେ ନିଜ ଘରର କାନ୍ଥକୁ ମଜବୁତ କରିବା ଲାଗି ପ୍ଲିନ୍ଥ ବିମ୍ସର କାମ କରାଇ ନିଅନ୍ତୁ। ଯଦି ପ୍ଲିନ୍ଥ ବିମ୍ ପକାଯାଇ ନାହିଁ, ତାହେଲେ ନିଜ ଘରକୁ ୱାଟରପ୍ରୁଫ୍ କରାଇବା ଲାଗି ଫାଉଣ୍ଡେସନ ଉପରେ ଡ୍ୟାମ୍ପ ପ୍ରୁଫ୍ କୋର୍ସ କରାଇ ନିଅନ୍ତୁ। ଏହାପରେ କାନ୍ଥର ନିର୍ମାଣ ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ଡିପିସିରେ ଅଲ୍ଟ୍ରାଟେକ୍ ଆଇଏଲ୍ଡବ୍ଲ୍ୟୁ ପ୍ଲସ୍ ଭଳି ୱାଟରପ୍ରୁଫିଂ କମ୍ପାଉଣ୍ଡ ନିଶ୍ଚିତ ଭାବେ ମିଶାନ୍ତୁ। କବାଟ ଏବଂ ଝରକା ଫ୍ରେମ୍ ଉପରେ ଡେଡ୍ ୱେଟ୍ ଯେମିତି ନ ପଡ଼ିବ, ସେଥିପାଇଁ କାନ୍ଥ ତିଆରି କରିବା ସମୟରେ ଲିଣ୍ଟେଲ ବିମ୍ସ ନିଶ୍ଚିତ ଭାବେ ଲଗାନ୍ତୁ। ଏହାପରେ ଛାତ ଏବଂ ସ୍ଲାବ୍ର କାମ କରାଇ ନିଅନ୍ତୁ। ଏହାପରେ କାନ୍ଥର ପ୍ଲାଷ୍ଟରିଂ ଏବଂ କ୍ୟୁରିଂ କରାଇ ନିଅନ୍ତୁ। ଏହାପରେ ଫ୍ଲୋରିଂ, ଟାଇଲିଂ କାମ ଆରମ୍ଭ କରନ୍ତୁ। ଏହାପରେ ଆସିଥାଏ ଲାଇଟ୍ ଫିଟିଂ, ନଳ, କବାଟ ଓ ଝରକା ଗୁଡ଼ିକ ଫିକ୍ସିଂର କାମ। ଶେଷରେ ରଙ୍ଗ କାମ କରାଇ ନିଅନ୍ତୁ। ଏହାପରେ ଗୃହ ପ୍ରବେଶ ପାଇଁ ଆପଣଙ୍କ ଘର ହୋଇଯିବ ପ୍ରସ୍ତୁତ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।